ଡିଜିଟାଲ୍ର ସାଟେଲାଇଟ୍ ହେବା ପୂର୍ବରୁ ଜନପରାମର୍ଶ ପାଇଁ ଅର୍ଗଷ୍ଟ ଅଭିନବ ପ୍ରୟାସ। ଅନୁଗୁଳ ଏବଂ ଢେଙ୍କାନାଳ ପରେ ପଶ୍ଚିମ ଓଡ଼ିଶାର ସମୃଦ୍ଧଶାଳୀ ଜିଲ୍ଲା ସମ୍ବଲପୁରବାସୀଙ୍କ ସହ ଜୁମ୍ ମାଧ୍ୟମରେ ଯୋଡ଼ି ହୋଇଥିଲା ଅର୍ଗଷ୍ଟ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନାଗରିକ ପରାମର୍ଶ ସଭା ଅନୁଷ୍ଠିତ ହେଉଛି। ଏଥିରେ ମୁଁ ଅର୍ଗଷ୍ଟ ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ୱେବ୍ ମିଟିଂରେ ସାମିଲ ହୋଇଥିବା ସମ୍ବଲପୁରର ଜନସାଧାରଣ ଅର୍ଗଷ୍ଟ ଗଣତାନ୍ତ୍ରିକ ଗଣମାଧ୍ୟମ ପ୍ରକ୍ରିୟାକୁ ଆହୁରି ଲୋକଙ୍କ ସହ ଯୋଡ଼ି ହେବାର ଉଦ୍ୟମକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅସୁବିଧାରେ ଥିବା ଲୋକମାନଙ୍କୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଅର୍ଗଷ୍ଟର ନୂଆ ଆପ୍ ଅର୍ଗଷ୍ଟ ନ୍ୟୁଜ୍କୁ ଡାଉନ୍ଲୋଡ୍ କରିବା ଓ ଏହାର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗଷ୍ଟରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ସମ୍ବଲପୁରବାସୀଙ୍କୁ ଅନୁରୋଧ କରିଥିଲେ। ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ମୋବାଇଲ ଫୋନ୍ ଆପଣଙ୍କର ମାଧ୍ୟମ, ଆପଣ ଆମକୁ ଫେସବୁକ୍ ଲାଇଭ୍ କରୁଛନ୍ତି, ତା ମାଧ୍ୟମରେ ଆମର 10 ଲକ୍ଷ ଲୋକ ଆଡ଼୍ ହୋଇଛନ୍ତି। କିନ୍ତୁ ଆପଣଙ୍କ ସହିତ ଲାଇଭ୍ ରିଲେସନ୍ରେ ରହିବା ପାଇଁ ବହୁତ ସମୟରେ ଆସୁଛି ଯେ ଆମେ ଭିଡ଼ିଓ ପଠାଇବା ପାଇଁ ଚାହୁଁଛୁ, ଆମେ ଖବର କ'ଣ ହେବ ତାକୁ କହିବା ପାଇଁ ଚାହୁଁଛୁ। ଏଇ ଯେଉଁ ଆପ୍ରେ ଯଦି ଆପଣ ରେଜିଷ୍ଟର କରିବେ, ଆପଣ ଆମ ସିଟିଜେନ୍ ଜର୍ଣ୍ଣାଲିଜିମ୍ ଜାଗାରେ ଆପଣ ଭିଡ଼ିଓ ପଠାଇ ପାରିବେ ବା ଯେଉଁ ଷ୍ଟୋରୀ କରିବା ପାଇଁ ଚାହୁଁଛନ୍ତି, ହେବା ଉଚିତ ଭାବୁଛନ୍ତି, ସେଇଟାକୁ ମଧ୍ୟ ଆପଣ ଲେଖିକି ପଠାଇଲେ ଆମେ ବି ତାକୁ କଭର୍ କରିପାରିବୁ। ଯାହା ଯାହା ସଜେସନ୍ ଆସିଲା ତାକୁ ବି ଆମେ ନୋଟ୍ ଡାଉନ୍ କରିଛୁ ଏବଂ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ଦିଗରେ ଆମେ ପ୍ଲାନ୍ କରିବୁ। ଏବଂ ନିହାତି ଆପଣ ଯେଉଁ କଥା ସଜେସନ୍ ଦେଇଛନ୍ତି, ସମ୍ବଲପୁର ବୁଲେଟିନ୍ କଥା କୁହନ୍ତୁ ବା ଏଗ୍ରିକଲଚର୍କୁ ଫୋକସ୍ କଥା କୁହନ୍ତୁ, ତା ସହିତ ଅନ୍ୟ MSME ସେକ୍ଟରକୁ କିଭଳି ଗୁରୁତ୍ୱ ଦେଇକି ଲୋକଙ୍କ ସହିତ କିଭଳି ଯୋଡ଼ି ହେବୁ, ଆହୁରି ଅଧିକରୁ ଅଧିକ ଯୋଡ଼ି ହେବୁ, ସେ ଦିଗରେ ଆମର ପ୍ରୟାସ ରହିବ ଅର୍ଗଷ୍ଟ ଟିମ୍ର। ଏବଂ ଯାହା ବି ଆପଣ ସଜେସନ୍ ଦେଲେ, ଯେହେତୁ ଏଇଟା ଲୋକଙ୍କ ଚ୍ୟାନେଲ୍ ଏବଂ ଆମେ ଜନତାଙ୍କୁ ଆପଣମାନଙ୍କୁ ପ୍ରାୟୋରିଟି ଦେଉଛୁ, ତ ଆପଣଙ୍କ ସଜେସନ୍କୁ ନିହାତି ଆମେ ଗୁରୁତ୍ୱର ସହ ନେବୁ। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗଷ୍ଟ ପ୍ରୟାସ କରିଥିଲା ଲୋକଙ୍କର ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗଷ୍ଟର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ସମ୍ବଲପୁରବାସୀ। ଜିଲ୍ଲାର ମୌଳିକ ସମସ୍ୟା ନେଇ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ବାମରା, ଜମନକିରା, ରେଙ୍ଗାଲି, ଧାନକୁଡ଼ା, ମାନେଶ୍ୱର, ବୁର୍ଲା, ରେଢ଼ାଖୋଲ, ଜୁଜୁମରା, ନାକଟି ଦେଉଳ ଅଞ୍ଚଳର ଅନେକ ଲୋକ ଅର୍ଗଷ୍ଟ ସହିତ ଯୋଡ଼ି ହୋଇଥିଲେ। ଏହି ମିଟିଂରେ ଅର୍ଗଷ୍ଟର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ ଶାନ୍ତିଭୂଷଣ ମିଶ୍ର, ବିଭୂତି ରଣା, ଅର୍ଗଷ୍ଟର ସମ୍ବଲପୁର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗଷ୍ଟ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗଷ୍ଟ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗଷ୍ଟ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗଷ୍ଟ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗଷ୍ଟ ସବୁବେଳେ ଲୋକଙ୍କ ସାଥିରେ।